ଭଲ କରି ନା ବୁହାରି ନାଉରି ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକ ଚାହିଁ ବସିଥିବେ ଝିଅ ଯିବ ଶାଶୁ ଘର। ଭଲ କରି ନା ବାହୁଛି ନାଉରି ତଲେଇ କରିଛି ଠିଆ, ମାମୁ ଭଣଜାର କଣରୁ ଆସିଲୁ ବହିସୁଲୁ ସୁଲୁବା। ଆଲେଖିକା କବିତା ସଂକଳନର ଏହି କବିତା ପଂକ୍ତି ଓଡ଼ିଶାରେ ବେଶ ସୁପରିଚିତ। ବିଶେଷ କରି କହିବାକୁ ଗଲେ ସତ୍ୟବାଦୀ ଛୁରିଅନା ବକୁଳବନର କୋକିଳ କବି ଗୋଦାବରୀ ସମିଶ୍ରଙ୍କ ଦ୍ୱାରା ଲିଖିତ ଏହି କାଳିଜାଇ କବିତା ଯେତେ ପ୍ରସିଦ୍ଧ, ଅନ୍ତତଃ କାଳିଜାଇ ମା ଚିଲିକାରେ ଅବସ୍ଥିତ ସେତେ ପ୍ରସିଦ୍ଧ ନୁହନ୍ତି। ଏହି ମହାନୁଭବ ସାହିତ୍ୟାନୁରାଗୀ, ରାଜନୀତିଜ୍ଞ ଏବଂ ଜଣେ ପ୍ରବୀଣ ଶିକ୍ଷକ ଭାବରେ ପରିଚିତ ପଣ୍ଡିତ ଗୋଦାବରୀ ସମିଶ୍ରଙ୍କର ଜନ୍ମ ହୁଏ 1886 ମସିହା ଅକ୍ଟୋବର ମାସ 26 ତାରିଖ, ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁରର ଶ୍ରୀନିବାସପୁର ଶାସନ, ଯାହାକୁ କୁହାଯାଏ ଅଚ୍ୟୁତ ରାଜପୁର। ଏକ ବ୍ରାହ୍ମଣ ପରିବାରରେ ସେ ଭୂମିଷ୍ଠ ହୁଅନ୍ତି ଏବଂ ଯାହାଙ୍କର ପିତାଙ୍କ ନାମ ହେଉଛି ଲିଙ୍ଗରାଜ ମିଶ୍ର। ଜୀବନରେ ଅନେକ ଘାତ ପ୍ରତିଘାତର ସମ୍ମୁଖୀନ ହୋଇ ଏହି ତ୍ୟାଗୀ ବୀର ପୁରୁଷ ସ୍ୱାଧୀନତା ସଂଗ୍ରାମୀ ବିଶେଷ କରି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଦର୍ଶନଶାସ୍ତ୍ରରେ କୃତିତ୍ୱର ସହିତ ଏମ୍ଏ ପାସ୍ କଲେ। ପରବର୍ତ୍ତୀ ଅବସ୍ଥାରେ କଲିକତା ବିଶ୍ୱବିଦ୍ୟାଳୟରୁ ଅର୍ଥଶାସ୍ତ୍ରରେ ଏମ୍ଏ ପାସ୍ କରିଥିଲେ। ତାଙ୍କ ଜୀବନ ଥିଲା ଏକ ପରୀକ୍ଷାର ସମୟ। ଏକ ନିମ୍ନ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରରେ ଜନ୍ମ ହୋଇ ସେ ଚାହିଁଥିଲେ ଦେଶମାତୃକାର ସେବା କରିବା ପାଇଁ। ବିଶେଷ କରି ତାଙ୍କ ଜୀବନରେ ଆସିଥିଲା ଅନେକ ଉଚ୍ଚ ପଦବୀଯୁକ୍ତ ସରକାରୀ ଚାକିରି, କିନ୍ତୁ ତାକୁ ସେ ସବୁ ପାଦରେ ଆଡ଼େଇ ଦେଇଥିଲେ ଏବଂ ଯୋଗ ଦେଇଥିଲେ ଛୁରିଅନା ବକୁଳବନ, ଯାହାକୁ କୁହାଯାଉଛି ସତ୍ୟବାଦୀ ବନ ବିଦ୍ୟାଳୟର ଏକ ଯୋଗ୍ୟ ଶିକ୍ଷକ ଭାବରେ। ତାଙ୍କ ଜୀବନର ଧ୍ୟେୟ ଥିଲା ଶିକ୍ଷକତା ଏବଂ ରାଜନୀତି। ଜଣେ ସାରସ୍ୱତ ସାଧକ ଭାବରେ ସେ ଗଳ୍ପ, ପ୍ରବନ୍ଧ, ଉପନ୍ୟାସ, ଭ୍ରମଣ କାହାଣୀ, କବିତା ଇତ୍ୟାଦି ରଚନା କରିଥିଲେ। ଏହି ଯୋଗଜନ୍ମା ସିଦ୍ଧ ସାଧକଙ୍କର ମହାପ୍ରୟାଣ ହୁଏ 1956 ମସିହା ଜୁଲାଇ ମାସ 26 ତାରିଖ ଏକ ଅନ୍ଧକାର ରଜନୀରେ। ଆମେ ପ୍ରଥମରୁ କହି ରଖିଛେ ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକମାନଙ୍କର ଧ୍ୟେୟ ଥିଲା ଓଡ଼ିଶା, ଓଡ଼ିଆ ମାତୃଭାଷା ଏବଂ ବିଶେଷ କରି ଓଡ଼ିଆ ଅସ୍ମିତା। ଉଡ୍ର ଜାତୀୟତାବାଦର ସେମାନେ ଥିଲେ ପ୍ରଚଣ୍ଡ ପ୍ରବକ୍ତା, ଇଏ ମଧ୍ୟ ବାଦ ଯାଆନ୍ତି କିପରି। କିଛି କାଳ ମଧ୍ୟ ଚକ୍ରଧରପୁର ହାଇସ୍କୁଲରେ ସେ ଶିକ୍ଷକତା କରିଥିଲେ ଏବଂ ଯାହାକୁ କୁହାଯାଏ ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ, ଯେଉଁ ଓଡ଼ିଆ ଭୂମି ସିଂହଭୂମ, ବୀରଭୂମ, ରାଞ୍ଚି, ସଢ଼େଇକଳା, ଖରସୁଆଁ, ଏହି ଅଞ୍ଚଳରେ କିଛି ଏହି ଅଞ୍ଚଳକୁ ଯାଇ ମଧ୍ୟ ସେ କିଛି ଦିନ ଶିକ୍ଷକତା କରିଥିଲେ ଏବଂ ଶୁଣିଥିଲେ ସେଠି ଓଡ଼ିଆମାନଙ୍କର ଯେଉଁ ଆର୍ତ୍ତ ଚିତ୍କାର, ଆମକୁ ଓଡ଼ିଶାରେ ମିଶାଇ ଦିଅ, ଏହିଭଳି ଭାବରେ ତାଙ୍କ ଜୀବନ ଅତିବାହିତ ହୋଇଥିଲା ବସ୍ତର ଅଞ୍ଚଳରେ। ବିଶେଷ କରି ପାରଳାଖେମୁଣ୍ଡି ମହାରାଜାଙ୍କର ମନ୍ତ୍ରୀମଣ୍ଡଳରେ ମଧ୍ୟ ସେ ସଦସ୍ୟ ଥିଲେ ଏବଂ ଅର୍ଥ ଓ ଶିକ୍ଷା ବିଭାଗର ସେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ, ଯାହା 1941 ମସିହାରୁ 1944 ମସିହା। ତାଙ୍କ କବିତା ଆଲେଖିକା, ତାଙ୍କ କବିତା କିଶଳୟ କୁସୁମକଳିକା, କବିତା ଚୟନ ଗୀତିଗୁଚ୍ଛ ଏବଂ ଗୀତାୟନ, ବିଶେଷ କରି ସେ ନାଟକ ରଚନା କରିଥିଲେ ପୁରୁଷୋତ୍ତମ ଦେବ ଏବଂ ମୁକୁନ୍ଦ ଦେବ। ତାଙ୍କର 1817, ଅଭାଗିନୀ ଓ ଘଟାନ୍ତର, ନିର୍ବାସିତ, ଏହିଭଳି ଭାବରେ ଅନେକ ଉପନ୍ୟାସ ମଧ୍ୟ ସେ ରଚନା କରିଥିଲେ। କୌଣସି କିମ୍ବଦନ୍ତୀ, ଲୋକକଥା ବା ପୌରାଣିକ କଥାକୁ ଉପଜୀବ୍ୟ କରି କବିତା ରଚନା କରିବା, ସେ ଥିଲେ ପ୍ରଥମ ଓଡ଼ିଆ କବି। ଗୋଦାବରୀ ସମିଶ୍ରଙ୍କୁ ଯଥାର୍ଥରେ ଓଡ଼ିଶାର ଗାଥା କବି ଭାବରେ ବିବେଚନା କରାଯାଏ। ଏଇ ଯେଉଁ ଆଲେଖିକାର କବିତା କାଳିଜାଇ କବିତା, ଏଥିରୁ ମଧ୍ୟ ତାଙ୍କ ଗାଥା କବିତାର ବେଶ ପ୍ରମାଣ ମିଳିଥାଏ। ତାଙ୍କର କବିତା କାଳିଜାଇ ଓଡ଼ିଶାର ପ୍ରତି ଘରେ ଘରେ ପରିଚିତ। ପାରିକୁଦ ବୋଲି ରାଇଜ ପୁଣି ସେ ଚିଲିକା ମଝିରେ ଯାଇ, କେମନ୍ତେ ମୂର୍ଛିଲ ଝିଅକୁ ବାପା ହେ ଏତେ ଦୂରେ ଦେବା ପାଇଁ। ଯେଉଁ ଲୋକକଥା, ଯେଉଁ ଓଡ଼ିଆର ଓଡ଼ିଆର ଚାଲିଚଳଣି, ଓଡ଼ିଆ ପରମ୍ପରାକୁ ସେ କିଭଳି ଭାବରେ ସମ୍ମାନ ଦେଇଛନ୍ତି, ଏକ କିମ୍ବଦନ୍ତୀ କାହାଣୀକୁ ଆଧାର କରି ସେ କହିଛନ୍ତି ବାପାଙ୍କ ସମ୍ମୁଖରେ ଝିଅ କିଭଳି ଅଳି କରେ, ନିଜ ମାଆଙ୍କ ନିକଟରେ ଝିଅ ଶାଶୁଘରକୁ ଗଲାବେଳେ କିଭଳି ଅଳି କରେ, ତାହାର ବାସ୍ତବ ଚିତ୍ର କାଳିଜାଇ କବିତାରେ ପ୍ରତିଫଳିତ ହୋଇଛି ଏହିଭଳି ଭାବରେ। ଏଡ଼େ ହିନିମାନ କରିବାକୁ ଯେବେ ମନରେ ଥିଲା ବିଚାର, ଏନ୍ତୁଡ଼ି ଶାଳରେ କିମ୍ପାଇଁ ବାପା ହେ ତଣ୍ଟି ଚିପି ନ ମାରିଲ। ମା ପାଖରେ ମଧ୍ୟ ଝିଅର ଯେଉଁ ଅଳି ଅର୍ଦ୍ଦଳି ଶାଶୁଘରକୁ ଯିବାବେଳେ ତାହା ଯଥାର୍ଥ ପ୍ରତିଫଳନ ଘଟିଛି କାଳିଜାଇ କବିତାରେ ଏବଂ ସେ କହିଛନ୍ତି ଝିଅକୁ ନିଶ୍ଚିତ ଦେଇଛୁ ପଠାଇ ବନସ୍ଥକୁ, ଜାଣୁ ଜାଣୁ କରମ ଆଦରି ଯାଉଛି ବୋଉଲୋ ପାଶରି ନ ଦେବୁ ମନୁ। କାଳିଜାଇ ଓଡ଼ିଶାର ପ୍ରତ୍ୟକ୍ଷ ଦେବୀ, ଏଥିପାଇଁ କାଳିଜାଇ ପାହାଡ଼ ଏବଂ କାଳିଜାଇ ଦେବୀଙ୍କୁ ସମ୍ବୋଧନ କରି ସେ ତାଙ୍କ କାଳିଜାଇ କବିତାରେ କହିଛନ୍ତି କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା କୋଟି କୋଟି ଦଣ୍ଡବତ, କାଳିଜାଇ ବଡ଼ ପ୍ରତ୍ୟକ୍ଷ ଦେବତା କୋଟି କୋଟି ଦଣ୍ଡବତ,
ପାହାଡ଼ର ନାଁ ରାଇଜେ ଖ୍ୟାତରୁ କାଳିଜାଇ ପର୍ବତ। ବାସ୍ତବିକ ତାଙ୍କ କାଳିଜାଇ କବିତା ଓଡ଼ିଶା ଜନତାଙ୍କର ମୁଖରେ ଆଜି ମଧ୍ୟ ଗୁଞ୍ଜରିତ ହେଉଥାଏ। ତାଙ୍କ କବିତାର ଅନ୍ତଃସ୍ୱର ଥିଲା ଉତ୍କଳ ବନ୍ଦନା, ଓଡ଼ିଆ ମାଟିର ବନ୍ଦନା, ମା' ବନ୍ଦନା, ମାଟିକୁ ଭଲ ପାଇବା, ଓଡ଼ିଆମାନଙ୍କୁ ଭଲ ପାଇବା, ତାଙ୍କ କବିତାର ଅନ୍ତଃସ୍ୱର ଥିଲା। ଏହିଭଳି ଭାବରେ ରବୀନ୍ଦ୍ରନାଥ ଠାକୁର ଯେମିତି ବଙ୍ଗ ମାଟିର ବନ୍ଦନା କରୁଥିଲେ, ଠିକ୍ ସେହିଭଳି ଭାବରେ ଉତ୍କଳ ମାଟିର ବନ୍ଦନା କରି ଯଶସ୍ୱୀ କବି ତାଙ୍କ କୁସୁମକଳିକା, ତାଙ୍କ ଗୀତିଗୁଚ୍ଛ, ତାଙ୍କ କବିତା ଚୟନରେ ସେ ସୁନ୍ଦର ଭାବରେ ମାଟିର ବନ୍ଦନା କରିଛନ୍ତି ଏବଂ କହିଛନ୍ତି, ତୁଙ୍ଗ ଶିଖରି ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଗନେ ପ୍ରାଚି ଗଗନ ଶିରେ ଭାସି କନକନିରେ ଆସତପନ ଉଇଏ ଉତ୍କଳ ଭୁବନେ। ତୁଙ୍ଗ ଶିଖରି ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳଧି ଜଳ ଖେଳି ଉଠେ ସଗନେ। ମା ମାଟିର କଥା, ମା ମାଟିର ଯଶଗାନ କରିବା ତାଙ୍କ କବିତା। ତାଙ୍କ କବିତା କେବଳ ମାଟିର କଥା କହିଥାଏ, ଓଡ଼ିଶାର କଥା କହିଥାଏ, ଓଡ଼ିଆମାନଙ୍କର କଥା କହିଥାଏ। ଉତ୍କଳ ବନ୍ଦନା କରୁ କରୁ ସେ ଗାଇ ଉଠିଛନ୍ତି, ତୋ ଭଳି ଜନନୀ ଥାଉ ଜନମ ଭୂମି କି ଦୁଃଖ ଏ ଓଡ଼ିଆର ପରାଣେ ପୁଣି ମୋହନ ମୂରତି ସେଇ ଦିଅ ଗୋ ମା ଆଜି ଫେଇ କୋଟିଏ ସନ୍ତାନ ତୋର ପ୍ରଣ ମୁଏ ଚରଣେ। ତୁଙ୍ଗ ଶିଖରି ଚୂଳ କୁଞ୍ଜ କାନନ ମାଳ ପୁଣ୍ୟ ଜଳ ଧି ଜଳ ଖେଳି ଉଠେ ସଘନେ। ପିଲାମାନେ, ଆଜି ଆମେ କହିଛେ କେବଳ ଗୋଦାବର୍ଷ ମିଶ୍ରଙ୍କ ଜୀବନୀ ଏବଂ ତାଙ୍କ ସାରସ୍ୱତ କୃତିରୁ କିଛି କିଛି ଆଲୋଚନା କରାଯିବ, ଏବଂ ବିଶେଷ କରି ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମେ ନିଶ୍ଚୟ ବାମନର ହାତ ଏବଂ ଆକାଶର ଚନ୍ଦ୍ର ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା। ବିଶେଷ କରି ତାଙ୍କର କବିତାର ପ୍ରତି ଛତ୍ର ଛତ୍ର ପ୍ରତିଫଳିତ ହୋଇଛି ଦେଶପ୍ରୀତି, ଜାତିପ୍ରୀତି ଏବଂ ଦେଶ ପାଇଁ ମମତା ବୋଧ। ତାଙ୍କର ଯେଉଁ କବିତା ସେଥିରେ କୁହାଯାଇଛି, ଆମ ଘର ଏଇ ଓଡ଼ିଶା ରାଇଜେ ଫିରିଙ୍ଗି ତହିଁ ରେ ରାଜା ଗୋରା ଦଶ ଜଣେ ଶାସନ ଚାଲିଲୁ କୋଟିଏ ହେବେ ପରଜା। ବିଦ୍ରୁପ ବ୍ୟଙ୍ଗ ମାଧ୍ୟମରେ ସେ ମଧ୍ୟ ଶାଣିତ ସମାଲୋଚନା କରିଛନ୍ତି ଇଂରେଜ ସରକାରଙ୍କୁ ଏବଂ ବାରବାର ମଧ୍ୟ କାରାବରଣ କରିଛନ୍ତି ଯଥାର୍ଥରେ। ଖଣ୍ଡ ବିଖଣ୍ଡିତ ଓଡ଼ିଶାର ଚିତ୍ରକୁ ଦେଖି ତାଙ୍କ ହୃଦୟ ବିଗଳିତ ହୋଇଛି ଏବଂ ସେ ଗାଇ ଉଠିଛନ୍ତି ତାଙ୍କ କବିତାରେ, ବଡ଼ହୀନି ମାନ ଆମ ଘର ଦଶା ଶୁଣିଲେ ଫାଟଇ ବୁକୁ ଚୌଖଣ୍ଡ ହୋଇ ଓଡ଼ିଶା ଦେଶ ଲୋ ପଡ଼ି ହୁଏ ଦୁକୁ ଦୁକୁ। ଏହି କବିତାରେ ତାଙ୍କର ଦେଶାତ୍ମବୋଧ ଚିନ୍ତାଧାରା କିଭଳି ଭାବରେ ପ୍ରତିଫଳିତ ହୋଇଛି ତାହା ସହଜରେ ଅନୁମେୟ। ଆହୁରି ମଧ୍ୟ ତାଙ୍କ କବିତାରେ ମାନବତାବୋଧ ଏବଂ ବିଧବା ପ୍ରତି ସଚେତନତା, ପ୍ରକୃତି ଚେତନା ସୁନ୍ଦର ଭାବରେ ରୂପାୟିତ ହୋଇଛି। ଭାଲେରି ଶିଖରୁ ଚୋଲା ମେଘ ଖଣ୍ଡେ ଉଠେଇ ଆସିଲା କାହୁଁ ଲୁଚି ଗଲେ ତହିଁ ସୂର୍ଯ୍ୟ ଦେବତା ଲୋ ଖରା ନ ପଡ଼ଇ ଆଉ। ପ୍ରକୃତିର ଚାରୁଚିତ୍ରଶାଳା ରୂପସୀ ଚିଲିକାକୁ ସେ ସୁନ୍ଦର ଭାବରେ ତାଙ୍କ କାବ୍ୟ କବିତାରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ତରୁ ଲତା କୁଞ୍ଜେ ତରୁ ଲତା କୁଙ୍କି ବସିଛି ନୀରବେ ରହି ପତ୍ର ଗହଳକୁ ଗୀତ ମଧୁଧାରା ପରାଣେ ଯାଉଛି ବହି। ସୁନ୍ଦର ତାଙ୍କର କାବ୍ୟଧାରା, ସଂକ୍ଷେପରେ ତାଙ୍କର କବିକୃତିର ଆକଳନ କରିବା ଧୃଷ୍ଟତା ମାତ୍ର। ତେଣୁ ଜାତିରେ ବ୍ରାହ୍ମଣ ହୋଇଥିଲେ ମଧ୍ୟ ବ୍ରାହ୍ମଣ ଜାତିର ଅନୈତିକତାକୁ ସେ କାଳେ କାଳେ ସମର୍ଥନ କରିନାହାନ୍ତି। ସେ ଘୋର ସମାଲୋଚକ ଥିଲେ ବ୍ରାହ୍ମଣ ଜାତିର, ଏବଂ ବ୍ରାହ୍ମଣ ଜାତିର ଚିତ୍ର ତାଙ୍କ କବିତାରେ ମଧ୍ୟ ପ୍ରତିଫଳିତ ହୋଇଥିବାର ଦେଖାଯାଏ। ଯଥାର୍ଥରେ ତାଙ୍କ ଗାଲମାଧବ କବିତାରେ ସେ ବ୍ରାହ୍ମଣ ଜାତିର ଏହି କାର୍ଯ୍ୟକଳାପକୁ ନାପସନ୍ଦ କରିଛନ୍ତି ଏବଂ ତୀବ୍ର ସମାଲୋଚନା କରି କହିଛନ୍ତି, ପାହୁଲା ଅଧଲା ଅର୍ଜିବାର ଲୋଭେ ଭାଇ ବନ୍ଧୁ ଧରି ତହିଁ ଷୋଳ ଶାସନର ଯେତେ ଗୋଦର ଲୋ ରୁଣ୍ଡ ହୋଇଛନ୍ତି ଯାଇ ନା ଲେଖିବାକୁ ଆସେ କି ନ ଆସେ ପଣ୍ଡିତ ଜଣକୁ ଜଣ ଦେଖ କୁଶବଟୁ ସନ୍ତକ ବଢ଼ାଇ କାଢ଼ନ୍ତି ଗାରିମା ଗୁଣ। ଏହିଭଳି ଭାବରେ ବ୍ରାହ୍ମଣ ଜାତିର ଏହି ଅନୈତିକ ଆଚରଣକୁ ତାଙ୍କ ଗାଲମାଧବ କବିତାରେ ତୀବ୍ର ସମାଲୋଚନା କରିଛନ୍ତି। ବିଶେଷ କରି କହିବାକୁ ଗଲେ ତାଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଶୀର୍ଷକ ଏହି ଆତ୍ମଜୀବନୀରୁ ଆମେ ଯେଉଁ ଅଂଶବିଶେଷ ପଢ଼ିବା, ବାମନର ହାତ ଓ ଆକାଶର ଚନ୍ଦ୍ର, ଯଥାର୍ଥରେ ମରଣୋତ୍ତର ଭାବରେ 1962 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ତାଙ୍କୁ ପୁରସ୍କୃତ କରାଯାଇଥିଲା ଏହି ଆତ୍ମଜୀବନୀ ପାଇଁ।
ଜଣେ ନିମ୍ନ ମଧ୍ୟବିତ୍ତ ପରିବାରର ପିଲା କିଭଳି ଭାବରେ ଜୀବନ ସାରା ସଂଘର୍ଷ କରି ଦେଶ ମାତୃକାର ସେବା କରି ଜଣେ ଯଶସ୍ୱୀ କବି, ଜଣେ ଔପନ୍ୟାସିକ, ରାଜନେତା, ଜଣେ ଯଥାର୍ଥ ଶିକ୍ଷକ ଭାବରେ ନିଜକୁ ପ୍ରତିପାଦିତ କରିଥିଲେ, ଯାହାଙ୍କର ମହାପ୍ରାୟଣରେ କବି ସଚି ରାଉତରାୟ ତାଙ୍କର ସ୍ୱଗତ କବିତାରେ ସୁନ୍ଦର ଭାବରେ ଉଜ୍ଜ୍ୱଳ ପୁରୁଷ ନାମରେ ଆଖ୍ୟାୟିତ କରିଥିଲେ କବି ଗୋଦାବରୀ ସମିଶ୍ରଙ୍କୁ ଏବଂ କହିଥିଲେ, ଆଜି ଏ ଯିବାର ବେଳେ କହିବ କି ହେ ଗୋଦାବରୀଶ, ସତେ କି ହୋଇଛି ଖୋଜା ସ୍ୱପ୍ନର ତୁମ ବ୍ରିଓଟିସ୍, ଖୋଜିଛ ନିଷିଦ୍ଧି କିଛି ଖୋଜି ଖୋଜି ପଡ଼ିଅଛ ଶୋଇ, ସେ କି ପ୍ରେମ ସେ କି ସ୍ନେହ ସେ କି ଏକ ପ୍ରୀତିର ମଣ ହିଁ। ବିଶେଷ କରି ଏହାର ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ନିଶ୍ଚୟ ଆଲୋଚନା କରିବା। ଧନ୍ୟବାଦ।